ବସିଲେ ଆନ୍ଧ୍ର ଅଧିକାରୀ। ନେରଡ଼ି ବାଲ୍ସାରେ କଲେ ସରକାରୀ କାର୍ଯ୍ୟକ୍ରମ। ଜଗନ୍ନାଥ ସୁରକ୍ଷା ଯୋଜନାର ପାଣ୍ଟିଲେ କିଟ। କୋରାପୁଟ ଜିଲ୍ଲା ପ୍ରଶାସନ ପାଖରେ ନାହିଁ ଖବର। ଆନ୍ଧ୍ରର ଯୋଜନାବଦ୍ଧ ଷଡ଼ଯନ୍ତ୍ର ଆଗରେ ହାତ ଟେକି ଦେଇଛନ୍ତି କି ଓଡ଼ିଶା ସରକାର? କିଛିଦିନର ବ୍ୟବଧାନରେ ପୁଣି କୋଟିଆରେ ଅନୁପ୍ରବେଶ କରିଛନ୍ତି ଆନ୍ଧ୍ର ଅଧିକାରୀ। ନେରଡ଼ି ବାଲ୍ସାରେ କୋଟିଆର ପାଞ୍ଚଟି ଗାଁ ଲୋକଙ୍କୁ ନେଇ କରିଛନ୍ତି ସରକାରୀ କାର୍ଯ୍ୟକ୍ରମ। ଜଗନ୍ନାଥ ସୁରକ୍ଷା ଯୋଜନା ଅନ୍ତର୍ଗତ ସମସ୍ତଙ୍କୁ କିଟ୍ ବାଣ୍ଟିଛନ୍ତି ଆନ୍ଧ୍ର ଅଧିକାରୀ। ଆନ୍ଧ୍ର ପାର୍ବତୀପୁରମ୍ ମାନ୍ୟମ୍ ଜିଲ୍ଲାର ସୁରୁଲୁ ବିଡିଓ ରମା ଦେବୀ ଓ ଏଜେଣ୍ଟ ବିଶୁ ଗେମେଲ ପ୍ରମୁଖ ଉପସ୍ଥିତ ରହି କରିଥିଲେ କାର୍ଯ୍ୟକ୍ରମ। ଏଥିରେ ନେରଡ଼ି ବାଲ୍ସା ସମେତ ଗଞ୍ଜେଇ ପତର, ଧୂଳିପତର, ସେମ୍ବି, କୋଟିଆ ଗାଁର ଲୋକେ ସାମିଲ ହୋଇଥିଲେ। ତିନି ଜଣ ଏଜେଣ୍ଟ ଗାଡ଼ି କରି ଲୋକଙ୍କୁ ନେରଡ଼ି ବାଲ୍ସାକୁ କହି ନେଇଥିଲେ। ତେବେ ଆନ୍ଧ୍ର ଅଧିକାରୀଙ୍କ ଏହି କାର୍ଯ୍ୟକ୍ରମ ସମ୍ପର୍କରେ କୋରାପୁଟ ପୋଲିସ କିମ୍ବା ଜିଲ୍ଲା ପ୍ରଶାସନ ପାଖରେ ନଥିଲା କୌଣସି ଖବର। ରାଜ୍ୟ ସରକାର ଏପରି ସବୁ ଜାଣି ଆଖିବୁଜି ବସି ରହିଲେ କୋଟିଆ ଓଡ଼ିଶା ହାତରୁ ଚାଲିଯିବ ବୋଲି ଚେତାଇ ଦେଇଛନ୍ତି କୋରାପୁଟର ବୁଦ୍ଧିଜୀବୀ। ଆଜି ପୁଣି ଆନ୍ଧ୍ରପ୍ରଦେଶ ପକ୍ଷରୁ କୋଟିଆ ଉପରେ ଲୋଲୁପ ଦୃଷ୍ଟି ପକାଯାଇଛି। ଆନ୍ଧ୍ରପ୍ରଦେଶର ସାଲୁର ବିଡିଓ ଆଜି ନେରଡ଼ି ବାଲେଶ୍ୱରରେ ଆସିକରି ଚାରି ପାଞ୍ଚଟି କାର୍ଯ୍ୟକ୍ରମ କରିଛନ୍ତି, ବିଭିନ୍ନ ଯୋଜନାରେ କିଟ୍ ବାଣ୍ଟିଛନ୍ତି। କିନ୍ତୁ ଆମେ ରାଜ୍ୟ ସରକାରଙ୍କୁ ପୁଣି ଆହ୍ୱାନ ଦେଉଛୁ ଯେ ଆପଣ ଯଦି ବାରମ୍ବାର ଆନ୍ଧ୍ରର ଏଭଳି କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କଲା ଭଳି ଦେଖୁଥିବେ କିମ୍ବା ଜିଲ୍ଲା ପ୍ରଶାସନକୁ ତାଗିଦ କରୁନଥିବେ, ତ ଆଜି ଆମ ପାଖରେ କୋଟିଆ ଅଛି, କାଲି ହୁଏତ ନଥିବ। ଆଜି ଯୋଉ ବିଷୟଟା ଘଟିଛି ଏହା ନିନ୍ଦନୀୟ ବିଷୟ, ମାନେ ବହୁତ ଆଶ୍ଚର୍ଯ୍ୟ ହେବାର କଥା ଯେ ଏଇସବୁ ଯୋଉ ଘଟଣା ଦିନ ଦିବା ଦୁଇଟା ବେଳେ ଘଟିଲା ଆଜି, ଏଥିରେ କୋରାପୁଟ ଜିଲ୍ଲାର ଇଣ୍ଟେଲିଜେନ୍ସ କେମିତି ଫେଲିୟର ହେଲା ଯେ ଏଇଭଳିଆ ଯୋଉ ଘଟଣା ଘଟିଛି ତାଙ୍କୁ କେମିତି ଜଣାନାହିଁ, ତାମାନେ ଇଣ୍ଟେଲିଜେନ୍ସ ପୁରାପୁରି ଫେଲିୟର ଏବଂ ପ୍ରଶାସନ କେମିତି ଖବର ପାଇନାହିଁ। ପୂର୍ବରୁ ମଧ୍ୟ ବାରମ୍ବାର ଆନ୍ଧ୍ର ଅଧିକାରୀ ଏପରିକି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନା ଦୋରା ମଧ୍ୟ କୋଟିଆରେ ଅନୁପ୍ରବେଶ କରି ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ଏପରିକି ଆନ୍ଧ୍ର ଅଧିକାରୀମାନେ ଓଡ଼ିଶା ଅଧିକାରୀଙ୍କୁ ବାରମ୍ବାର ନାଲିଆଖି ଦେଖେଇ ଧମକାଇଛନ୍ତି। କୋଟିଆ ଦଖଲ ପାଇଁ ଆନ୍ଧ୍ର ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିଚାଲିଥିବା ବେଳେ ହାତ ଟେକି ଦେଇଛନ୍ତି ଓଡ଼ିଶା ସରକାର। କୋରାପୁଟ ଜିଲ୍ଲା ପ୍ରଶାସନ ଯଦି ଜାଣିଶୁଣି ଓଡ଼ିଶା ସ୍ୱାର୍ଥ ବିରୋଧରେ କାର୍ଯ୍ୟ କରିବ, ଆମେ କାହାକୁ ଗୁହାରି କରିବା ବୋଲି ପ୍ରଶ୍ନ କରିଛନ୍ତି କୋରାପୁଟ ପୂର୍ବତନ ଜିଲ୍ଲାପାଳ ଗୟାଧର ପରିଡ଼ା। ଏ ଯେଉଁ ଖବର ଭୁବନେଶ୍ୱର ଥାଇକିରି ଆମେ ପାଇପାରୁଛୁ, ଏଇଟା କ'ଣ କୋରାପୁଟରେ ଥାଇକିରି ଆମର ଜିଲ୍ଲା ପ୍ରଶାସନ ପାଇପାରୁନାହାନ୍ତି? ତାଙ୍କର ତ ରେଭିନ୍ୟୁ ଇନ୍ସପେକ୍ଟର ଜଣେ କୋଟିଆରେ ରହୁଛନ୍ତି, କମ୍ସେ କମ୍ ଜଣେ ଓଡ଼ିଆ ହିସାବରେ ଆମର ଯେ ଜିଲ୍ଲାପାଳ ଅଛନ୍ତି, ମାନ୍ୟବର ଜିଲ୍ଲାପାଳ କୋରାପୁଟରେ ଅଛନ୍ତି, ସେ ଜଣେ ଓଡ଼ିଆ ଲୋକ, କମ୍ସେ କମ୍ ତାଙ୍କ ଆତ୍ମାକୁ ଟିକେ ବାଧୁ ଯେ ଓଡ଼ିଆମାନଙ୍କର ଯେଉଁ ଇମୋସନାଲ୍ ଆଟାଚମେଣ୍ଟ, ଆମ ଘରଟା ଭିତରେ ଜଣେ ପଶିକି ନେଇଯାଉଛି ଗୋଟେ ରୁମ୍ ପରେ ଗୋଟେ ରୁମ୍, ଆମେ କିଛି କରିବାନି ନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ ଉତ୍କଳ ଦିବସରେ କୋଟିଆ ଯାଇ ନା କେବଳ ଆନ୍ଧ୍ର ଅଧିକାରୀଙ୍କୁ ଗୋ ବ୍ୟାକ୍ ଆନ୍ଧ୍ର କହି ଘୋଡ଼ାଇ ଦେଇଥିଲେ, ବରଂ ସେଠିକାର ଲୋକଙ୍କ ସୁଖ ଦୁଃଖ ବୁଝିଥିଲେ, ସେମାନଙ୍କ ସମସ୍ୟା ମଧ୍ୟ ଶୁଣିଥିଲେ। ଏହାପରେ କୋଟିଆ ପ୍ରସଙ୍ଗର ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ ଅପିଲ କରିଥିଲେ। ଯେତେବେଳେ ପଡ଼ୋଶୀ ଆନ୍ଧ୍ର ଆମ ରାଜ୍ୟକୁ ଲୋଲୁପ ଦୃଷ୍ଟିରେ ଦେଖୁଛି, ଆଜି ଆମେ 4.5 କୋଟି ଓଡ଼ିଆ ଆଣ୍ଠୁ ସିନେରି ଗାଁକୁ ଆମେ ଯାଇଥିଲେ, ସେଇଠି ଆଜି ଜବାବ ଦିଆଯାଇଛି ଆନ୍ଧ୍ରକୁ ଓଡ଼ିଶା ତରଫରୁ, ଗୋ ବ୍ୟାକ୍ ଆନ୍ଧ୍ର, ଗୋ ବ୍ୟାକ୍ ଆନ୍ଧ୍ର। ପ୍ରାଚୁର୍ଯ୍ୟରେ ଭରା କୋଟିଆ ପୁଞ୍ଜ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ପଡ଼ିସାରିଛି। କ୍ରସ୍ ମିଶନକୁ ସଫଳ କରିବା ପାଇଁ କୋଟିଆ ହେଉଛି ଜଗମୋହନଙ୍କ ଏକ୍ସପେରିମେଣ୍ଟାଲ ଫିଲ୍ଡ। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ଉଦାସୀନତା ଆନ୍ଧ୍ରର ଦୁଃସାହସକୁ ଆହୁରି ବଳ ଯୋଗାଉଛି। କୋରାପୁଟ କୋଟିଆରୁ କୁନା ଖରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।